ଗତକାଲି ପାରାଦୀପକୁ ଆସିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଥିଲା ପାରାଦୀପ। ଓଡ଼ିଶାର ଜଣେ ଝିଅ ଭାବରେ ତାଙ୍କର ସର୍ବୋଚ୍ଚ ପଦ ପାଇଁ ଥିବା ଯାତ୍ରା ସମଗ୍ର ମହିଳାମାନଙ୍କ ପାଇଁ ପ୍ରେରଣାଦାୟକ, ଏଣୁ ତାଙ୍କୁ ଦେଖିବା ପାଇଁ ରାସ୍ତାକଡ଼ରେ ପ୍ରବଳ ଭିଡ଼ ଦେଖାଯାଇଥିଲା। ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। ମହାମହିମ ରାଷ୍ଟ୍ରପତି ଗୋପବନ୍ଧୁ ଷ୍ଟାଡିୟମରେ ପହଞ୍ଚିବା ପରେ ସିଧା ବନ୍ଦର ଆକ୍ଟ ବେସିନ୍ ସ୍ଥଳଭାଗକୁ ଯାଇଥିଲେ, ସେଠାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅଜିତ କୁମାର ଷଡ଼ଙ୍ଗୀ, ୱାର୍ଡ ନମ୍ବର 8 କାଉନସିଲର। ଏବାର କଥା ଏଇଆ ଯେ ପାରାଦୀପ ବନ୍ଦରରେ ପ୍ରଥମ ଥର କରି ରାଷ୍ଟ୍ରପତି ବୋଇତ ବନ୍ଦାଣ କରିବାକୁ ଆସୁଛନ୍ତି, ତେଣୁ ପାରାଦୀପ ବନ୍ଦରରେ ପୁରା ଉତ୍ସାହର ପର୍ବ ଏବଂ ଆଲୋସ ଉଲ୍ଲାସର ପର୍ବ, ଏବଂ ସମସ୍ତେ ଚାହିଁଛନ୍ତି ଉତ୍କଣ୍ଠାର ସହ କେମିତି ମହାମହିମ ରାଷ୍ଟ୍ରପତି ପାରାଦୀପରେ ପାଦ ଦେବେ ଏବଂ ବୋଇତ ବନ୍ଦାଣ କରିବେ, ତାପରେ ନେହୁରୁ ବଙ୍ଗଳା ଯିବେ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଅଛି ଆକୁ ସମସ୍ତେ ଆଉ ଉତ୍କଣ୍ଠା ଆଉ ଆଶାର ସହିତ ଅପେକ୍ଷା କରିଛନ୍ତି। ନାଇଁ ନାଇଁ, ଏଇଟା ତ ନିଶ୍ଚିତ ଗର୍ବର କଥା ଆମ ପାରାଦୀପବାସୀଙ୍କ ପାଇଁ ଏବଂ ପାରାଦୀପ ସମୂହ ଜନସାଧାରଣଙ୍କ ପାଇଁ, ଏବଂ ପାରାଦୀପ ଏବଂ ପାରାଦୀପ କହିଲେ ବୁଝାଏନି, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ଏଇଟା ଗର୍ବର କଥା। ଯେହେତୁ ଏଠି କୌଣସି ରାଷ୍ଟ୍ରପତି କେବେ ବୋଇତ ବନ୍ଦାଣ କରିବାକୁ ଆସିନଥିଲେ, ତେଣୁ ପ୍ରଥମ କରି ଯେହେତୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ତେଣୁ ସମସ୍ତ ଜନସାଧାରଣଙ୍କ ଭିତରେ ଉତ୍କଣ୍ଠା ଏବଂ ଉଦ୍ଦୀପନା ଏବଂ ସମସ୍ତେ ଆଶାର ସହ ଚାହିଁ ବସିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ। ନିଶ୍ଚିତ ଭାବରେ ବିଧାୟକ ହିସାବରେ ମୁଁ କହିବି, ଏଟା ପାରାଦୀପ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆମ ଓଡ଼ିଶା ମାଟିର ଝିଅ ଯିଏ ଆଜି ରାଷ୍ଟ୍ରପତି ହେଇଛନ୍ତି ଏବଂ ଆଜି ପ୍ରଥମ ଥର କରି ପାରାଦୀପ ଆସୁଛନ୍ତି, ଆମେ ସମସ୍ତେ ଉତ୍ସାହିତ ତାକୁ ସ୍ୱାଗତ କରିବା ପାଇଁ। ପାରାଦୀପ ଅନ୍ତେବାସୀ ହିସାବରେ ଆମେମାନେ ବହୁତ ଖୁସି ହେଉଛୁ। ଆମର ଏଇଟା ଗର୍ବ କଥା ଯେ ଭାରତର ମହାମହିମ ରାଷ୍ଟ୍ରପତି ଆମର ପ୍ରଥମ କରି ଆମ ଜିଲ୍ଲାକୁ ବା ଆମ ପାରାଦୀପ ଅଞ୍ଚଳକୁ ଆସୁଛନ୍ତି, ତେଣୁ ପ୍ରାୟ ପାରାଦୀପର ସମସ୍ତ ଜନସାଧାରଣ ଆଜି ଖୁସି ଅଛନ୍ତି ଏବଂ ରାଷ୍ଟ୍ରପତି କେମିତି ଭଲରେ ଆସିକିରି ଏଠୁ ପ୍ରୋଗ୍ରାମରେ ଯୋଗ ଦେବେ, ସେଥିପାଇଁ ଆମର ପୋଲିସ ପ୍ରଶାସନ ଜିଲ୍ଲା ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମସ୍ତେ ପ୍ରାୟ ଉତ୍ସାହିତ ଅଛନ୍ତି କେମିତି ରାଷ୍ଟ୍ରପତି ଆସିବେ, ଯଦି ପ୍ରଥମ କରି ପାଦ ଥାପନ୍ତି ପାରାଦୀପ ମାଟିରେ, ପ୍ରାୟ ସମସ୍ତେ ଉତ୍ସାହିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।